ପ୍ରଶିକ୍ଷଣ ପରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ସଜବାଜ ବିଜେଡ଼ି ବିଜେପି ମଧ୍ୟରେ ଛକାପଞ୍ଝା ଚବିଶ ଯେତିକି ପାଖେଇ ଆସୁଛି ବିଜେପି ବିଜେଡ଼ି ଭିତରେ ଛକାପଞ୍ଝା ସେତିକି ତୀବ୍ର ହେଉଛି ନିର୍ବାଚନ ନେଇ କାଳେ କିଏ ପାଦେ ଜନସମର୍ଥନରେ ଆଗେଇ ଯିବ ସେଥିପାଇଁ ବିଭିନ୍ନ ସମୟରେ ଦେଖାଯାଉଛି ଉଭୟ ଦଳ ମଧ୍ୟରେ ଛକାପଞ୍ଝା ନିକଟ ଅତୀତରେ ବିଜେପି ପୁରୀରେ ଆୟୋଜନ କରିଥିଲା ତିନିଦିନିଆ ପ୍ରଶିକ୍ଷଣ ଶିବିର ଏବେ ବିଜେଡ଼ିର ଘୋଷଣା ପ୍ରଶିକ୍ଷଣ ଶିବିର କରିବ ଦଳ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିବିର କରି ଦଳର କର୍ମୀଙ୍କୁ ଆହୁରି ସଂଗଠିତ କରାଯିବ ତେବେ ଏନେଇ କୌଣସି ତାରିଖ ଘୋଷଣା କରିନି ଦଳ ବିଜେଡ଼ିର ଏହି ପ୍ରଶିକ୍ଷଣ ଶିବିରକୁ ନେଇ କଟାକ୍ଷ କରିଛି ବିଜେପି ଦଳ କହିଛି ବିଜେଡ଼ିରେ ନା ଅଛି ବିଚାରଧାରା ନା ସମ୍ବିଧାନ ବିଜେଡ଼ିର ପ୍ରଶିକ୍ଷଣ ଶିବିରକୁ ଅନୁକରଣ ନୁହେଁ କେବଳ ଅନୁକରଣ ବୋଲି କହିଛି ବିଜେପି ଆମକୁ ଓଡ଼ିଶାର ଲୋକ ଚେୟାରରେ ବସେଇଛନ୍ତି ବା ସମ୍ମାନ ଦେଇଛନ୍ତି ଆମକୁ ଅନୁକମ୍ପା ଆଶୀର୍ବାଦ ଦେଇଛନ୍ତି ଆମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଇଁ କାମ କରିକି ଲୋକଙ୍କ ନଜରରେ ଉତ୍ତୀର୍ଣ୍ଣ ହେବା ତ ଆମ କାମ ଆମ ପାଖରେ ଅଛି ତାଙ୍କ ପାଖରେ ସେ କ'ଣ କରିପାରିବେ ନ କରିପାରିବେ ତାଙ୍କ କଥା କେତେଦୂର କାର୍ଯ୍ୟକାରୀ ହେବ କେତେଦୂର ଓଡ଼ିଶାର ଜନସାଧାରଣ ଗ୍ରହଣ କରିବ ସେଟା ସମୟ କହିବ ବିଜେଡ଼ିର ନା ବିଚାରଧାରା ଅଛି ନା ତାଙ୍କର ସମ୍ବିଧାନ ଅଛି ନା ସେ ମୂଲ୍ୟବୋଧ ଭିତ୍ତିକ ରାଜନୀତିର କୌଣସି ସ୍ପର୍ଶ ଅଛି ତେଣୁକରି ସେ କାହାକୁ ନେଇକି ଟ୍ରେନିଂ କରିବେ ଏବଂ ସେ ଟ୍ରେନିଂ କ୍ୟାମ୍ପରେ ନବୀନ ବାବୁ ଜିନ୍ଦାବାଦ ଶିଖିବେ ନା ବିଜୁ ଜନତା ଦଳର ଜିନ୍ଦାବାଦ ଶିଖିବେ ସେ କଥା ସିଏ ଜାଣିଥିବେ ତେଣୁକରି ସେ ପ୍ରତିଯୋଗିତା ନୁହେଁ ଏଇଟା ହେଉଛି ଅନୁକରଣ କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଯେମିତି ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା ଠିକ୍ ସେମିତି ନବୀନ ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଭୁବନେଶ୍ୱରରେ ଫେରିବା ବେଳେ ଗ୍ରାଣ୍ଡ ୱେଲକମ୍ କରି ଶକ୍ତି ପ୍ରଦର୍ଶନ କଲା ବିଜେଡ଼ି ଯେମିତି ବିଜେପିର ରାଜ୍ୟ ପ୍ରଭାରୀ ତଥା ରଣନୀତିକାରୀ ସୁନୀଲ ବଂଶଲ 37,000 ବୁଥକୁ ଫୋକସ୍ କରିଥିଲେ ଏହା ପରେ ପରେ ଠିକ୍ ସେମିତି ସାଂଗଠନିକ ବୈଠକ ଡାକି ସମର ସଜା କରିଥିଲା ବିଜେଡ଼ି ରାଜ୍ୟରେ ଏକ ନମ୍ବର ଦଳ ବିଜେଡ଼ି 2 ଦଳ ବିଜେପିର କ୍ୟାମ୍ପରେ ସମ୍ଭାବନା ଓ ଆଶଙ୍କାର ଲଢ଼େଇ କାଳେ କିଏ ଲୋକପ୍ରିୟତାରେ ଆଗେଇ ଯିବ ସେଥିପାଇଁ ଚାଲିଛି ଛକାପଞ୍ଝା 2019 ବିଧାନସଭାରେ ବିଜେଡ଼ିର ବଡ଼ ବିଜୟ ସତ୍ତ୍ୱେ ପରାଜୟ ଦୁଃଖ ବି ଭୋଗିଛି ବିଜେଡ଼ି 21 ଲୋକସଭା ଆସନ ପାଇଁ କରିଥିଲା ଅପିଲ ମାତ୍ର 2014 20 ଲୋକସଭା ଆସନ ଆଉ 2019 12 ସୀମିତ ରହିଥିଲା ଏହା ଥିଲା ଦଳର ନେତୃତ୍ୱକୁ ଶକ୍ତ ଧକ୍କା ଏଥର ବିଜେପି 16 ଲୋକସଭା ଆସନ ପାଇଁ ଦାବି କରୁଛି ଏଭଳି ସ୍ଥିତିରେ ବିଜେଡ଼ିର ରାଜନୈତିକ ଚିନ୍ତା ବଢ଼ିବା ସ୍ୱାଭାବିକ ବିଜେପି ବିରୋଧରେ ବିଜେଡ଼ି ଏହି ପ୍ରସ୍ତୁତି ହିଁ ତାହା ସ୍ପଷ୍ଟ କରିଛି ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍